ବସ୍ତି ଗୋଟେ ବେଳେ ଫାଟିଲା ଆଜ୍ଞା, ଘରେ ସମସ୍ତଙ୍କ ବସ୍ତି ଇଏରେ ପାଣି ପଶିଗଲା, କାର ଚାଉଳ ନଷ୍ଟ, ଘର ଜିନିଷ ସବୁ ନଷ୍ଟ ହୋଇଗଲା, ରେଜେଇ ଉପରେ ପାଣି, ଜିନିଷପତ୍ର ବହୁତ କ୍ଷତି ହୋଇଯାଇଛି। ଆପଣ, ଆମେ ଦାବି କରୁଛୁ ପାଇପ୍ଟେ କେମିତି ଶୀଘ୍ର ଭଲ କରି ବନାଯାଉ, କ୍ଷତିପୂରଣ ଦିଆଯାଉ। କାଲି ରାତି ଗୋଟେ ବେଳେ ହଠାତ୍ କି ଆଜ୍ଞା ପାଇପ୍ଟା ଫାଟିଗଲା, କଲୋନର ପୁରା ସମସ୍ତଙ୍କ ଘରେ ପାଣି ପଶିଯାଇଛି, ଆଉ ବହୁତ ଆସବାବପତ୍ର ନଷ୍ଟ ହୋଇଛି, ଆଉ ସବୁ ଜିନିଷ ବି ଭାସି ଯାଇଛି ବହୁତ। ଆଉ କେତେ ଗୋଟେ ଅକ୍ଷମ ବୃଦ୍ଧକ୍ଷମ ବୃଦ୍ଧା ଲୋକଟେ, ସେ ବି ବହୁତ ହଇରାଣ ହୋଇଛି, ତାର ଘରେ ପାଣି ପଶିକି ସବୁ ରେଜେଇ କନ୍ଦା କମଳ ସବୁ କାଦ ହୋଇଯାଇଛି, ଆଉ ଭାସି ଭୁସି ଯାଇଛି ବହୁତ ଜିନିଷ। ବି ଆମର କ୍ଷତିପୂରଣ ଦିଅନ୍ତୁ, ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କର କ୍ଷତିପୂରଣ ଦିଆଯାଉ। କାଲି ରାତିରେ 12ଟା ବେଳକୁ ପୁରା ଫାଟିକିରି ପୁରା ସବୁ ଜିନିଷ ଭାସିଗଲା, ଆମର କିଛି ଜିନିଷ ଘରେ ନାହିଁ। ଆମର ଆଲମାରିଟା ଥିଲା, ଆଲମାରିଟା ଭାସିଗଲା, ପଲଙ୍କରୁ ପଲଙ୍କରୁ ପାଣି ପଶିକରି ଘର ଭିତରେ ଟହଲ ଟହଲ ହେଉଛି, ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା, କିଛି ଜିନିଷ ରହିଲା ନାହିଁ। ଗୋଟେ ପାଖାପାଖିରେ ପାଇପ୍ ଫାଟିଲା, ନଦୀ ବୁଡ଼ା ବୋହିଗଲା, ନଦୀ ବୁଡ଼ା ବୋହିଗଲା। ଆମର ଯେଉଁ ଏଠି ବୁଢ଼ୀ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ବୁଢ଼ା, ତାଙ୍କୁ ସିଫ୍ଟ କରାହେଲା, ବନ୍ୟା ଟାଇପ୍ର ହୋଇଗଲା, ଲୋକମାନଙ୍କର ଖାଇବା ଚାଉଳ ତକ ଭାସିଗଲା। ଆମର ଯେତେ ତକ ଇଏ ହେଇଛି, ଯେଉଁ ଚାଉଳ ଫାଉଳ ଭାସିଯାଇଛି, ବୁଢ଼ୀ ବୁଢ଼ା ମାନଙ୍କର, ଗରିବ ଲୋକମାନଙ୍କର, ତାଙ୍କର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଇଏ ଛାଡ଼ିବୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।